ସରକାର ଯୋଗାଉଛନ୍ତି ପ୍ଲାଷ୍ଟିକ ଚାଉଳ ଆଉ ଭାତରୁ ମିଳୁଛି ପ୍ଲାଷ୍ଟିକ ଦାନା। ଏକଥା ଆମେ କହୁନୁ, ଏ ଦୃଶ୍ୟ ହିଁ ବୟାନ କରୁଛି ସରକାରୀ ଚାଉଳର ଅସଲି ଗୁମର କଥା। ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିଭଳି ଚାଉଳରେ ମିଶି ରହିଛି ପ୍ଲାଷ୍ଟିକ ଦାନା। ଆଉ ଏହି ଚାଉଳ ଯୋଗାଇଛନ୍ତି ଖୋଦ୍ ରାଜ୍ୟ ସରକାର। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳରୁ। ଆଉ ଚାଉଳରୁ ପ୍ଲାଷ୍ଟିକ ମିଳିବା ପରେ ଯୋଗାଣ ବିଭାଗର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ଦିଆଯାଉଥିବା ନେଇ ଅନେକ ଥର ଅଭିଯୋଗ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ପ୍ଲାଷ୍ଟିକ ଚାଉଳ ଘଟଣା। ରାସନ କାର୍ଡ ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ଚାଉଳରେ କରାଯାଉଛି ପ୍ଲାଷ୍ଟିକ ମିଶ୍ରଣ। ସାନଖେମୁଣ୍ଡି ବ୍ଲକ ଖିଲିଙ୍ଗ ପଞ୍ଚାୟତର ଖିଲିଙ୍ଗ ଗାଁରେ କିଛି ପରିବାରକୁ ମିଳିଥିବା ପିଡିଏସ୍ ଚାଉଳରେ ମିଶ୍ରଣ ହୋଇଛି ପ୍ଲାଷ୍ଟିକ ଚାଉଳ। ହିତାଧିକାରୀ ରମ୍ଭି ବାଡତିଆ ଓ ସୁନିତା ବାଡତିଆଙ୍କ ଘରେ ରୋଷେଇ କରି ଖାଉଥିବା ଚାଉଳରୁ ବାହାରିଛି ପ୍ଲାଷ୍ଟିକ ଦାନା। ଶୁଣନ୍ତୁ ଏନେଇ କଣ କହୁଛନ୍ତି ହିତାଧିକାରୀ। ଆମେ ତ ପ୍ରତି ମାସରେ କଣ୍ଟ୍ରୋଲ ଚାଉଳ ଖାଉ। ଯୋଉ ମାସରେ 3 ମାସ ପାଇଁ ଯୋଉ କଣ୍ଟ୍ରୋଲ ଚାଉଳ ମିଳିଲା, ସେଥିରେ ଖାଇବା ପାଇଁ ଯେତିକି ଦରକାର ସେତିକି ଚାଉଳ ବାଛିଲା ବେଳକୁ ସବୁ ଧଳା ଧଳା ଆକାର, ବଡ ବଡ ହେଇକିରି ବାହାରିଲା। ସେ ତା ବାହାର କରିକି ରଖିଲୁ, ଲୋକମାନଙ୍କୁ ଦେଖେଇଲୁ ଆଉ କହିଲେ ନା ଏଟା ପ୍ଲାଷ୍ଟିକ ଚାଉଳ। ଫେର ଧୋଇଲା ବେଳେ ମଧ୍ୟ ଭାସିଲା। ସେ ଯାହା ମଧ୍ୟ ବାହାର କରି ରଖିଥିଲୁ, ଖାଇଲା ବେଳେ ବି ମଧ୍ୟ ଭାତରେ ଏଯାକ ବାହାରୁଛି, ଦାନ୍ତରେ ଚୋବେଇ ବି ମଧ୍ୟ ହଉନି। 3 ମାସ ଚାଉଳ ମିଳିଲା, ଏଇ ଭିତରେ ଏକା ଆଗେ ଖାଇଦେଲୁ, ଆମେ ଜାଣିପାରିଲୁନୁ। ପଛେ ଆଉଥରେ ଗଣ୍ଡେ ଫିଟେଇ ଖାଇବିଲା ବେଳକୁ ଏଟା ବାହାରିଲା। ସମସ୍ତେ ଦେଖିଲୁ ବାଛିକିରି। ଆଗ ଧାନ ଗୁଡି ବାଲି ମାଟି ବାଛି ବାଛି ତ ଖାଉଥିଲୁ, ଏବେ ପ୍ଲାଷ୍ଟିକ ଚାଉଳ ହେଲେ ବାଛି ଖାଇବାକୁ ପଡୁଛି ଆଉ। କେବଳ ସେତିକି ନୁହେଁ, ଏଭଳି ଘୋଟାଲା ପୂର୍ବରୁ ମଧ୍ୟ କରୁଥିବା ଅନୁମେୟ କରାଯାଉଛି, ଯାହା ସରକାରଙ୍କ ପାରିବା ପଣିଆ ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ସରକାର ବିଭିନ୍ନ ସ୍ଥାନରେ ଖାଦ୍ୟରେ ଅପମିଶ୍ରଣ ହେଉଥିବା ନେଇ ଚଢାଉ କରୁଥିବା ବେଳେ ସରକାରୀ ଯୋଜନାରେ ଏଭଳି ଅନିୟମିତତା ଦେଖାଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପ୍ଲାଷ୍ଟିକ ଚାଉଳ କିପରି ଗରିବ ହିତାଧିକାରୀଙ୍କୁ ଦିଆଗଲା, କିଏ ଚାଉଳ ଯୋଗାଉଛି, କିଭଳି ଚାଉଳରେ ଅପମିଶ୍ରଣ ହେଉଛି, ତାହାକୁ ନେଇ ଚାଲିଛି ତର୍ଜମା। ଅନ୍ୟପଟେ ଚାଉଳ ଯାଞ୍ଚ କରାଯାଇଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଛି ବୋଲି ସଫେଇ ଦେଇଛନ୍ତି ସରପଞ୍ଚ। ପଡ଼ିଶାର ବିଜୟ କୁମାର ବାଡ଼ତିଆ, ତାଙ୍କ ପଡ଼ୋଶୀ ମୁଁ। ତାଙ୍କ ଘରେ ଆଉ ପ୍ଲାଷ୍ଟିକ ଚାଉଳ ମିଳିବାର ମୋତେ ଶୁଣିବାକୁ ପାଇଲି। ଯେତେବେଳେ ଦେଖିବାକୁ ଆସିଲି, ଦେଖିଲି ମଧ୍ୟ ପ୍ଲାଷ୍ଟିକ ଚାଉଳ କେମିତିଆର। ମୁଁ ଅନୁରୋଧ କରିବାକୁ ଚାହୁଁଛି, ଗରିବ ଲୋକମାନଙ୍କୁ ଅପମିଶ୍ରିତ ଚାଉଳ ଦିଆ ନଯାଉ ଆଉ ଆର ତଦନ୍ତ କରାଯାଉ। ଆମ ପଞ୍ଚାୟତରେ ବର୍ତ୍ତମାନ ଆମେ ଜାଣିନଥିଲୁ, 5-6 ବର୍ଷ ଭିତରେ ମୁଁ ଦେଖିନଥିଲି ପ୍ଲାଷ୍ଟିକ ଚାଉଳ। ବର୍ତ୍ତମାନ ଏବେ ଦେଖିଲି ଯେ ଖଲିଙ୍ଗ ଗ୍ରାମ ପଞ୍ଚାୟତର ଖଲିଙ୍ଗର ବିଜୟ କୁମାର ବାତ୍ୟା, ଯିଏକି ରାସନ ଚାଉଳ ଆଣିଲେ, ସେ ଚାଉଳ ଭିତରେ ପ୍ଲାଷ୍ଟିକ ଚାଉଳ ଅଛି। ପ୍ଲାଷ୍ଟିକ ଚାଉଳ ଜାଣିଶୁଣି ଯେଉଁମାନେ ଆମର ମିଲର ମାନେ ଯେଉଁ ଦେଉଛନ୍ତି ଆମର ଗୋଦାମକୁ ଚାଉଳ, ଚାଷୀଙ୍କୁ ଉଠାଉଛନ୍ତି ଭଲ ଧାନ, କିନ୍ତୁ ତାକୁ ବ୍ଲାକ୍ କରିବା ପାଇଁ ଯେଉଁ ପ୍ଲାଷ୍ଟିକ ଚାଉଳ ମିଶାଉଛନ୍ତି, ସେ ଉପରେ ନେଇକି ଆମେ ଉପର ଅଧିକାରୀଙ୍କୁ, ସପ୍ଲାଇ ଇନ୍ସପେକ୍ଟରକୁ ଜଣାଇଲା ପରେ ସେମାନେ ଦେଖିବେ କେଉଁମାନେ ଚାଉଳ ଆମ ପଞ୍ଚାୟତକୁ ଦେଇଥିଲେ, ତା ଉପରେ ଯାଞ୍ଚ ହେବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ଉପର ଅଧିକାରୀଙ୍କୁ ଆଜି ହିଁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଥିବା ଚାଉଳର ମାନ ପରୀକ୍ଷା କରାଯାଉଛି କି ନାହିଁ? ଯଦି ପରୀକ୍ଷା ପରେ ଚାଉଳ ଯୋଗାଯାଉଛି, ତେବେ ମିଶ୍ରଣ ହେଲା କିପରି? ଆଉ ଯଦି ପରୀକ୍ଷା ନ କରି ଚାଉଳ ଦିଆଯାଉଛି, ତେବେ ବିଭାଗ କରୁଛି କଣ? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍।